ନମସ୍କାର ଆପଣମାନଙ୍କୁ ରଜର ଆର୍ଥିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଓଡ଼ିଆ, ଆମ ଓଡ଼ିଶାରେ କଣ କଣ ପର୍ବ ପାଳନ କରୁ ଆଉ ରଜରେ ଖାସ କରି ସ୍ପେଶିଆଲ କଣ କଣ କରିଥାଉ ଆପଣମାନଙ୍କୁ ମୁଁ ଜଣେଇବି। ତ ଚାଲନ୍ତୁ ମୁଁ ଆଜି ରଜରେ କଣ କଣ ସବୁ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋର ଏଇ ଭିଡିଓଟି ଆପଣଙ୍କୁ ପସନ୍ଦ ଆସିବ ତାହେଲେ ମୋ ଭିଡିଓଟି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ। ରଜ ପର୍ବ ଏହି ପର୍ବଟି ଓଡ଼ିଆ ଆଉ ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରାଯାଏ। ଓଡ଼ିଆମାନେ ଓ ଓଡ଼ିଶାର ଝିଅ ବୋହୂମାନେ ଏହି ପର୍ବଟିକୁ ବହୁତ ଦିନ ଧରି ଚାହିଁ ରହିଥାନ୍ତି, କାରଣ ଏହି ଦିନ ପ୍ରତ୍ୟେକ ଝିଅ ବୋହୂ ସଜବାଜ ହୋଇ କିଛି କାମ କରନ୍ତି ନାହିଁ, ଖାଇ ପିଇ ବହୁତ ମଜାମସ୍ତି କରନ୍ତି ଏବଂ ଦୋଳି ଖେଳକୁ ରଜପାନ ସହିତ ପୋଡ଼ପିଠା ଖାଇବାର ମଜା ହିଁ ନିଆରା। ତା ସହିତ ପାଚିଲା ଆମ୍ବ ପଣସର ତ ମଜା ଉଡ଼ୁଥାଏ। ତ ଏହି ରଜ ଆସିଲେ ପ୍ରତ୍ୟେକ ଝିଅ ବୋହୂମାନଙ୍କ ମନରେ ବହୁତ ଆଶା ଆଉ ବହୁତ ଖୁସି ନେଇକି ଆସିଥାଏ ଯେ କେବେ ଆସିବ, କେବେ ଆମେ ଟିକେ କାମରୁ ଫୁର୍ସତ ପାଇବୁ ଏବଂ ଆମ ଜୀବନର ଖୁସି ବା ମଜା ଆମେ ଉଠେଇବୁ। ସେଥିପାଇଁ ରଜ ପର୍ବଟିକୁ ସମସ୍ତେ ଅନେଇକି ରହିଥାନ୍ତି। ତେବେ ଆମେ କ'ଣ କରିଛୁ ଆମ ଘରେ ମୁଁ ଆପଣମାନଙ୍କୁ ଜଣାଉଛି। ତ ପ୍ରଥମେ ଆମର ଗୋଟେ ଦିନ ପୂର୍ବରୁ ଚାଉଳ ବିରି ତିନ୍ତା ହେଇଯାଇଥିଲା। ଅଳ୍ପ ନୁହେଁ, ପୁରା ମେଞ୍ଚେ ଖଣ୍ଡ ମୋ ମାମା ତିନ୍ତେଇ ଦେଇଥିଲେ। ତ ବିରି ଚାଉଳ ତିନ୍ତେଇ ଦେଇକି ତାକୁ ଭଲ ଭାବରେ ଆମେ ଧୋଇ ଧାଇକି ରଖିଦେଇଥିଲୁ। ଏଇଠି ଆପଣମାନେ ଦେଖିପାରୁଥିବେ ନଡ଼ିଆ ମଧ୍ୟ କୋରା ହେଇଯାଇଥିଲା। ତାପରେ ବିରି ଚାଉଳକୁ ଆମେ ଭଲ ଭାବରେ ବାଟିଦେଲୁ। ଯେହେତୁ ଗୋଟେ ଦିନ ପୂର୍ବରୁ ବିରି ଚାଉଳ ତିନ୍ତା ହେଇଥିଲା, ତ ତାକୁ ବଢ଼ିଆ ସେ ବାଟି ହେଇଗଲା, ପୁରା ଏକଦମ ମାନେ ପ୍ଲେନ୍ ଭାବରେ ବାଟି ହୋଇଗଲା। ଏଠି ଦେଖନ୍ତୁ କେତେ ବଡ଼ ହାଣ୍ଡି ଆମର ନିଆ ହେଇଛି। ହାଣ୍ଡିରେ ହିଁ ଆମର ଆଣ ତିଆରି ହେବ। ହାଣ୍ଡିଏ ଆଣ ଓଡ଼ିଶାରେ ସାଧାରଣତଃ ରଜ ପର୍ବ ହେଲେ ପୋଡ଼ପିଠା ଦିନେ କି 2 ଦିନେ ସରିଯାଏନି, ମିନିମମ୍ 4-5 ଦିନ ପର୍ଯ୍ୟନ୍ତ କି 7-8 ଦିନ ପର୍ଯ୍ୟନ୍ତ ଖିଆ ଚାଲିଥାଏ। ତ ଏଠି ଆମର ଆଣ ବଟା ଦେଖୁଥିବେ ଚାଲିଛି। ଆଣ ବଟା ସରିଗଲା, ତାକୁ ଏବେ ଫୁଲିବା ପାଇଁ ଛାଡ଼ିଦେବା। ତ କିଛି ସମୟ ଫୁଲିଗଲା ପରେ ତାକୁ ଆମେ ପୋଡ଼ପିଠା ପାଇଁ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ ଆଣ ଗୁଡ଼ିକ କେତେ ବଢ଼ିଆ ସେ ଫୁଲି ଯାଇଛି। ତାପରେ ତାକୁ କିଛି ଆଣ ମୁଁ ଗୋଟେ କଂସାକୁ କାଢ଼ିଦେଲି। ସେଥିରେ କିଛି ନଡ଼ିଆ କୋରା ଆଉ କିଛି ଗୁଡ଼ ଆଉ ଆମର ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଦେଇକି ବ୍ୟାଟରଟିକୁ ବଢ଼ିଆ ସେ ଗୋଳେଇ ଦେଲି। ଦେଖିପାରୁଥିବେ ମୋର ଆଣଟି ଯେଉଁ ଜାଗାରେ ମୁଁ ନେଲି ସେଇଟା ବହୁତ ଛୋଟ ପଡ଼ିଗଲା। ତ ଯେହେତୁ ମୁଁ ପକାଇ ଦେଇଥିଲି ସବୁ ଯାକ, ତାକୁ ମୋତେ ବହୁତ କଷ୍ଟରେ ଧୀରେ ଧୀରେ ଫେଣ୍ଟିବାକୁ ପଡ଼ିଲା। ତାପରେ ତାକୁ ଫେଣ୍ଟି ସାରିଲା ପରେ ମୁଁ ଆଉ ଗୋଟେ ଜାଗାକୁ ତାକୁ କାଢ଼ି ଦେଇଥିଲି। ତ ମୋ ଜାଗାଟି ଛୋଟ ପଡ଼ିଗଲା ଯେହେତୁ। ହଁ, ଲୁଣ ପକାଇବା ପାଇଁ ଜମା ଭୁଲିବେନି, ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ସେ ପ୍ରେସର କୁକର୍ରେ ମୁଁ ଦେଇଛି କିଛି ସୋରିଷ ତେଲ ଟିକେ ଭଲ ଭାବରେ ତାତିଗଲା ପରେ ସେଥିରେ ମୁଁ ସେ ଆଣ ବ୍ୟାଟରଟିକୁ ଦେଇଛି। ତ ତା ଦେହରେ କିଛି କାଜୁ ମୁଁ ଆଡ଼୍ କରିଛି। କିଛି ଲୋକ ବି ଅଛନ୍ତି ଘିଅ ଦେଇକି କରନ୍ତି, ଏଠି କିନ୍ତୁ ମୁଁ ତେଲ ଦେଇ କରିଛି। ଥରେ କେବେ ଆପଣ ତେଲ ଦେଇ କରନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆଉ କିଛିଟା ଗୋଟେ କଢ଼େଇରେ ମୁଁ କରିଛି, ଗୋଟେ କରିଛି ପ୍ରେସରରେ, ଗୋଟେ କରିଛି କଢ଼େଇରେ। ଏଠି କଢ଼େଇରେ ଯେଉଁଟା କରିଥିଲି ସେଇଟା ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ଆଉ ପ୍ରେସରରେ ଯେଉଁଟା କରିଥିଲି ସେଇଟା ମୁଁ ଆପଣମାନଙ୍କୁ ପଛରେ ଦେଖେଇବି। ତ ତେଣୁ ଏଇଟା ଯେହେତୁ ଜଣଙ୍କ ଘରକୁ ଦେବାର ଥିଲା, ତ ସେଥିପାଇଁ ଏଇଟା ଆଗେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଠି କେତେ ବଢ଼ିଆ ସେ ସିଝି ଯାଇଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ପୁରା ପାଖରେ ଦେଖାଉଛି ଛୁରୀରେ, ମାନେ ତାକୁ ଆଗେ ଟ୍ୟାପ୍ କରିଛି। ଦେଖନ୍ତୁ ଟିକେ ବି ଆଣ କଞ୍ଚା ନାହିଁ, ଏକଦମ ବଢ଼ିଆ ଯେମିତି କେକ୍ ପରିକା ହେଇଛି। ଆଉ ସୋରିଷ ତେଲର ସ୍ୱାଦ ଆପଣ ଭାବିବେ ଯେ ସୋରିଷ ତେଲ ପକାଇଲେ କାଳେ ଖରାପ ଲାଗିବ, ବିଲକୁଲ ଖରାପ ଲାଗିବନି। ବଢ଼ିଆ ଟେଷ୍ଟ ଆଉ ଟେକ୍ସଚର୍ ଆସିବ। ଆଉ ତାପରେ ଏଠି ପିଠା ସରିଗଲା। ପିଠା ପରେ ଆରମ୍ଭ ହେଲା, ତା ସାଙ୍ଗରେ ପୁଣି ତ କିଛି ଲଗେଇ ଖିଆକୁ ହେବ ନା, ତ ସେଥିପାଇଁ ଆରମ୍ଭ ହେଲା ପୁଣି ଘୁଗୁନି। ତ ସେଥିରେ ଘୁଗୁନି ମଧ୍ୟ ସେଦିନ କରିଥିଲି। ତାପରେ ଘୁଗୁନି ସରିଲା, ପିଠା ଘୁଗୁନି ସରିଲା ପରେ ରଜରେ ପୁଣି ମଟନ୍ ନ ହେବ ସେଇଟା କ'ଣ କେବେ ହେଇଛି ନା ହେଇପାରିବ? ତେଣୁ ଆମର ଏଠି ଓଡ଼ିଶାରେ ମଟନ୍ ମାଡ଼ଟା ରଜରେ ସିଓର। ତେଣୁକରି ଚାଲି ଆସିଲା ମଟନ୍। ତାକୁ ମଧ୍ୟ ପିଆଜ
तेल हलदी पकईकी मैरिनेट कर रखीदेली किछि समय पाई। तापरे रजरे रजपान तो निहाती दरकार, रजपान तो न खाइले से रज भली लागिवो ना कौन। तो मो मामा कौन कले धनिया भजा पान मधुरी कला जीरा एसबूर भजा भजी आरंभ होगला। एठी भी मोर घुगुनी तैयारी होगला एवं प्रेसर कुकर जो पोड़ पिठाटी करी आपण मानक मु देखौछि देखंतु केते बढ़िया से पोड़ी होईछि आ केते बढ़िया कलर आछि आ एकदम भी टेस्टी भी बहुत थिला। तो रजरे माने खाइबा पीबारे नो कॉम्प्रोमाइज, तेणु ओडिया माने बिल्कुल भी खाइबा पीबारे कमी करंतिनी। आउ पिठा तो मस्ट आ मते भी भोक कला मु सेटू कौन कली ना आगे गोटे पोड़ पिठा फाड़े काटिकी ताको खाईदेली। तो खाई साइला परे से गोटे दिन रे ही मोर सबु किछि हमर हेछि। पिठा सकाळू सकाळू पिठा हैला, तापरे घुगुनी हैला, तापरे मटन आसीगला, तापरे मटन तरकारी पई प्रिपरेशन चलला। तो ये देखो मोर मटन मैरिनेट कर देइथिली, आलू काटिकी ताकू मामा मोर भाजिकी प्रस्तुत कर देइथिले, रेडी कर देइथिले। तापर मसला बटा भी हो जाइथिला, एठी खड़ा मसला भी रेडी कर देइथिली। हाँ, ता सांग को आसीथिला हमर चिंगुड़ी माछ, से भी मध्य से दिन तरकारी हेतिला। माने गोटे दिन रे रजरे हमर एतक सबू करा जाइथिला। तो तापरे मु मटन तरकारी एठी कली। मटन तरकारी पई प्रथमे मु नै किछि सोरिष तेल नेली। नॉनवेज तो साधारणतः सोरिष तेल कले टेस्ट आसी थाए, तेणु सोरिष तेल नेली, से पकेली किछि खड़ा मसला, तापरे ऐड कली बटा होइथिबा मसला पेस्ट को, तापरे से ऐड कली मु हल्दी लूण आउ टिके कलर आसीबा पई काश्मीरी लाल मिर्च पाउडर। तापरे आकु सबू मसला को भल भाव में कषि देली। तो मसला टिके भल भाव में कषि गला पर मटन तरकारी कला बेले मसला को जिते कषिबे सेते तरकारी टेस्ट आसीबो। तो मसला को कषि हैला परे मसला रे मु सेते ऐड कली हमर मैरिनेट होइतिया मटन को। तो ता एबे मटन कषा चलला, एठी आपण माने देखि परथिबे। तो मटन कषा एपटे से दिन भात भी बसीला, पिठापଣା सहित भात भी रंधा होता। एबे से आम मिसेगा मीट मसला, मटन अधा कषा हो जाता, किसी मीट मसला तो आउ किसी दरकार नहीं पकई कषि कषि हो गला ताकू आमे तापर दबा गरम मसला। तो मटन तरकारी एतिकी ही लगे। आ बाकी रहा माने मु बटारे माने आमर जो मसला पेस्ट रे मु कौन कौन मसला देइची ताकू मु आपण मानकू डिस्क्रिप्शन बॉक्स रे लिंक कर देबी। तो ये देखंतु भात सरी गला, एबे मटन कषा भी चलची। सेपटे आमर आरंभ होगला चिंगुड़ी तरकारी। चिंगुड़ी तरकारी रेसिपीटा मु आपण मान सहित पछरे शेयर करी। तो एते गुड़े काम भितर आउ करी हेलानी। तो तापरे सेतिरे मटन कषा हेटिके माने 50% होगला परे भाजिकी रखिथिबा आलू को ऐड करदेबा। तापरे ताकू मध्य किछि समय आमे कषिदेबा। तो ये भल भाव में कषि गला परे सेतिरे आमे पानी देदेबा। ग्रेवी आपणक हिसाब रे आपण रखिबे, जेहेतु आपण कषा चाहूचंती कि टिके झोल वाला चाहूचंती। तो ये जेहेतु मोर झोल दरकार माने ग्रेवी वाला मोर करियार थिला, सेति मुठी पानी देइछि, आपण आपणक हिसाब रे देबे। तो ये कारण मटन झोल रजरे निहाती दरकार भातर खाइबापी पिठारे खाइबापी। साधारणतः मटन झोल पिठारे तो आहुरी खास कर चकुली पिठा संगे तो आहुरी मजा, तेणुक से आमर झोलटा निहाती दरकार। मटन झोल नहेले कौन मजा आसे ना कौन। तापरे सेटा आमर दिन रजरे मटन तरकारी पिठा संगे खाई था, भात संगे खाई था। तो सेटा अधिक टिके ग्रेवी रखाई था। तो छाड़ू आमर ये तो चलची तरकारी बना चली। तो ये सब माने आमर तरकारी बनीगला प्राय। तो ये मु प्रेसर कुकर ढांकुटी दे गोटे बा दुईटी हुइसिल पर्यंत ताकू छाड़ी देछि। देखो तरकारी रेडी। सकाळ खाइबाटा मु आपण मान सहित शेयर कर पारलिनी, राति रे आमर पिठा सहित खिया हला। तो ता से दिन एसबू सरला परे तापरे मु आसिली टिके सजबाज हबा पई। एठी देखो मोर अलता लगाउची। रजरे सज नहेले कौन भल लगे ना कौन।
ତେଣୁ ଯେତେ କାମ ଥାଉ ଆଗେ ସଜ ହେବାଟା ନିହାତି ଦରକାର। ତ ରୋଷେଇବାସ ସାରି ଦେଇକି ମୁଁ ଆସିଲି ଅଳତା ଲଗାଇବାକୁ ସଜ ହେବା, ନହେଲେ ରୋଷେଇ କଲାବେଳେ ପାଣି ଫାଣି ପଡ଼ିକି ମୋ ଅଳତା ଖରାପ ହେଇଯିବନି। ତ ସେଥିପାଇଁ ସବୁ କାମ ସାରି ଦେଇକି ମୁଁ ଅଳତା ଲଗାଇଲି, ଯାହାଫଳରେ ମୋ ଅଳତାଟି ସୁନ୍ଦର ଭାବରେ ରହିବ। ଆଉ ରଜରେ ଝିଅମାନେ ସଜ ହେଇକି ବସିଲେ ସିନା ଭଲ ଲାଗିବ, ଆଉ କ'ଣ ରଜରେ ସଜ ହେଇକି କାମ କରିବେ ନା କ'ଣ? ତ ଦେଖନ୍ତୁ ଏଠି ମୁଁ ବଢ଼ିଆ ସେ ଅଳତା ଲଗାଇଛି। ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ ମୋତେ କମେଣ୍ଟସରେ ନିହାତି ଜଣାଇବେ। ସେମିତିରେ ବି ଝିଅମାନେ ରଜରେ ଖାଲି ପାଦରେ ଚାଲନ୍ତିନି କି କିଛି କାମଦାମ ବି କରନ୍ତିନି, କଦଳୀ ପାଟୁଆ ଚପଲରେ ଚାଲିଥାନ୍ତି, ସତ ନା? ଦେଖିପାରୁଥିବେ କେମିତି ଲାଗୁଛି। ତାପରେ ଆସିଲୁ ଖାଇ ପିଇ ସାରିକି ରଙ୍ଗ ଅଳତା ଲଗେଇ ସଜବାଜ ହେଇ ଆସିଲୁ ରଜପାନ ଖାଇବା ପାଇଁ। ତ ଏଠି ଦେଖନ୍ତୁ ରଜପାନ ମୁଁ 3ଟି ଆଣିଥିଲି। ତ ତା ଭିତରୁ ମୋତେ ଏତେ ସେଥିରେ ମସଲା ଭର୍ତ୍ତି ଥିଲା ଯେ ମୁଁ ଅଳ୍ପ ଟିକେ ଖାଇଛି, ବାକି ସବୁ ମୋ ପୁଅ ଖାଇଦେଲା। ଦେଖନ୍ତୁ ସବୁ ଯାକ ପାନ ପାଟିରେ ଖୁନ୍ଦି ଦେଇଛି, ସବୁ ଖାଇଦେଲା, ପୁରା ପାଟିରେ ଜାଗା ହେଉନଥାଏ କିନ୍ତୁ ଖୁନ୍ଦିକି ଭରୁଥାଏ। ଏଠି ଦେଖନ୍ତୁ ପୁରା ଖାଲି କରିଦେଲା ପ୍ଲେଟ୍। ସେ ଚେରି ଫେରି ଯାହା ଲାଗିଥିଲା ତାକୁ ମଧ୍ୟ ବି ସବୁ ଖାଇକି ଥୋଇଦେଲା। ତ ଏଇଭଳି ଆମର ପାନ ଖିଆ ବି ସରିଗଲା। ତାପରେ ଆମେ ବାହାରିଲୁ ଆମ ଗାଁକୁ। ତ ରଜରେ ଯଦି ଗାଁ ବୁଲା ନ ହେବ ମଜା ଲାଗିବ ନା କ'ଣ? ତ ସବୁ ଖାଇବା ପିଇବା ସବୁ ସରିଲା। ତାପରେ ଆମେ ଗାଁକୁ ବାହାରିଲୁ ସଜବାଜ ହେଇକି। ତ ପୁଣି ଥରେ ଆମେ ମାନେ ସକାଳୁ କାମ ସାରି ତାପର ଦିନ ମୁଁ ଏଠି ଗୋଟେ ପାନ ଖାଇଛି। ଦେଖନ୍ତୁ ମୁଁ ରଜରେ ଭଲସେ ଖାଇନଥିଲି ପାନ, ତ ସେଥିପାଇଁ ଗୋଟେ ଖିଲି ପାନଟେ ମୋ ମାଆ ମୋତେ କରିକି ଦେଇଥିଲେ, ମୁଁ ସେଟାକୁ ଖାଇଲି। ଆଉ ବାଟରେ ଗଲାବେଳେ ଗାଁକୁ ବାହାରିଲୁ, ବାଟରେ ଗଲାବେଳେ ସବୁ କେତେ ଜିନିଷ ଗୀତ ବାଜୁଥାଏ, ଆଉ ରଜ ଗୀତ। ତ ତାପରେ ଗୋଟେ ଜାଗାରେ ରହିଲୁ କିଛି ଜିନିଷ କିଣାକିଣି ପାଇଁ। ତାପରେ ଗାଁ ରାସ୍ତା ଦେଇ ମୁଁ ଏଠି ଗାଁର କିଛି ଦୃଶ୍ୟ ସୁଟିଂ କରିଛି, ଆପଣମାନେ ଦେଖିପାରୁଥିବେ। ଗାଁର ମନ୍ଦିର, ଗାଁର ଘର, ଗାଁରେ ସବୁ ଥିବା ବାଡ଼, ଯେଉଁ ବାଉଁଶର ବାଡ଼, ଗଛ ଲତା ବଣ ଜଙ୍ଗଲ, ଏଠି ସବୁ ଅଙ୍କା ବଙ୍କା ରାସ୍ତା ଆଉ ଚାଳର ଘର, ଏସବୁ ଦେଖୁଥିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି। ଗାଁ ପରିବେଶ ହିଁ ନିଆରା। ତ ମଝିରେ ଏବେ ତ ଆଉ ବିଶେଷ ଚାଳ ଘର ନାହିଁ, ଏବେ ପ୍ରାୟ କୋଠା ହେଇଗଲାଣି। ତ ତଥାପି କିଛିଟା ଦେଖନ୍ତୁ ଅଲଗା ପରିବେଶ। ତ କିଛି ଲୋକମାନେ ମଧ୍ୟ ଯାଉଥାନ୍ତି। ଆଉ ଏଠି ଆମର ଗୋଟେ ଗାଁ ମଝିରେ ଗୋଟେ ବଡ଼ ଶିବ ଠାକୁର ଅଛନ୍ତି, ଶିବଙ୍କର ମୂର୍ତ୍ତି ଅଛି। ତ ସେଇଟା ମୁଁ ଗାଡ଼ିଟା ଯେହେତୁ ବହୁତ ସ୍ପିଡ଼ରେ ଚାଲୁଥିଲା, ତ ମୁଁ ଭଲ ଭାବରେ ଟିକେ ସୁଟ୍ କରିପାରିନି। ତ ତାପରେ ଏଠି ଦେଖନ୍ତୁ ଜମି ସବୁ ବିଲରେ କେତେ ଫସଲ ହେଇଛି। ତ ତା ପାଖକୁ ଆମର ଗୋଟେ ବଡ଼ ନଦୀ ଅଛି ଆମ ଗାଁ ଭିତରେ, ଯେଉଁଟାର ନାଁ ହେଉଛି ବ୍ରାହ୍ମଣୀ ନଦୀ। ତ ଏଇ ନଦୀଟି ପୁରା ଭରାପୁରା ନଦୀ, ବହୁତ ଚଉଡ଼ା, ଆଉ ସବୁବେଳେ ସେଥିରେ ବହୁତ ମାନେ ଗଭୀର ପାଣି। ଏଠି ଦେଖନ୍ତୁ ଛୋଟ ଛୋଟ ବୁଲୁଛନ୍ତି ଆଉ ଗାଁରେ ତ ବୁଲା ମସ୍ତ। ମାନେ ଦେଖିପାରୁଥିବେ ଗାଁର ପରିବେଶ, ଏଠି ଗଛ ଲତା। ଏଇ ନଈଟି ଦେଖନ୍ତୁ, ଏ ନଈରେ ବି କାଳେ କୁମ୍ଭୀର ଆସେ ଆଉ କହନ୍ତି, ତେଣୁ ପାଇଁ ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସତର୍କତା ଅବଲମ୍ବନ କରାଯାଇଥିଲା। ସବୁ ଦେଖିଲି, ହେଲେ ଅସଲ ଜିନିଷଟି ଦେଖିପାରିଲିନି। କେଉଁଠି ଦୋଳି ଲାଗିନଥିଲା। ଦୋଳି ଲାଗିବାର ମୁଁ କେଉଁଠି ବି ଦେଖିପାରିଲିନି। ଗାଁର ହାଇସ୍କୁଲ ଅଛି ଆମ ସ୍କୁଲ ପାଖରେ। ତାପରେ ଗଲୁ ଆମ ଘରକୁ। ଘରେ ମଧ୍ୟ କିଛି ମାନେ ଯେହେତୁ ଆମର ଘରେ କେହି ରହୁନାହାନ୍ତି, ତ ସେଠି ମଧ୍ୟ ଯାଇ ସାଙ୍ଗେ ରନ୍ଧାବଢ଼ା କରି ସେଠି ମଧ୍ୟ ଖିଆପିଆ କଲୁ। ଏଇଭଳି ଭାବରେ ଆମର ରଜ ପର୍ବଟି ସରିଗଲା। ତ କେମିତି ଲାଗିଲା? କେତେ କାମ, ରଜରେ କିଛି କାମ ନାହିଁ କିନ୍ତୁ ଦେଖିଲା ଭିତରେ କେତେ କାମ ହେଇଗଲା। ତ ଏଇ କାମ ଭିତରେ ବି ବହୁତ ମଜା ଲାଗୁଥିଲା। ତ ରଜରେ କ'ଣ ହୁଏ, ତ ଆପଣମାନଙ୍କୁ ମୁଁ ସବୁ ଦେଖେଇଲି ଆମ ଓଡ଼ିଆ ଘରର ରୋଷେଇବାସ ଖାଇବା ପିଇବା। ତ ଆପଣମାନେ କେମିତି ଲାଗିଲା ମୋତେ କହିବେ। ରହିଲି, ବାଏ। ହଁ, ଗାଁରେ ପହଞ୍ଚୁ ଆମ୍ବ ଧୁମ୍ ଖିଆ ହେଲା।